ଉପକୂଳରେ ଉପାନ୍ତ ଚିତ୍ର ଆଖି ଯେଉଁଠି ପହଞ୍ଚୁଛି ଚାଳ ଛପର ଘର ଘର ଖଣ୍ଡେ ଅପେକ୍ଷାରେ ହିତାଧିକାରୀ ଏ ଦୃଶ୍ୟ ଆଉ ଏ ଲୋକଙ୍କ ଅବସ୍ଥା ପ୍ରଶ୍ନ କରୁଛି ସରକାରଙ୍କ ଆବାସ କାହା ପାଇଁ ଛୋଟିଆ କୋଠରୀରେ ବସିବାକୁ ବି ଜାଗା ନାହିଁ କେମିତି ଜୀବନ ବିତାଉଛନ୍ତି ସେ ପୁଣି ପାଇଖାନା ଭିତରେ ଏ ଦୃଶ୍ୟ ମନକୁ ବିଚଳିତ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ପଦିନୀପାଳ ପଞ୍ଚାୟତର ଜୟନ୍ତ ରାୟ ପରିବାରରେ କେହି ନାହାନ୍ତି ଆଉ ସେ ଜଣେ ଭିନ୍ନକ୍ଷମ ଦୀର୍ଘ ବର୍ଷ ହେବ ପାଇଖାନାରେ ବିତୁଛି ଜୀବନ କାହିଁକିନା ଘର ଖଣ୍ଡେ ପାଇବାକୁ କାଳେ ସେ ଅଯୋଗ୍ୟ ଖାଲି ସେତିକି ନୁହେଁ ଜୟନ୍ତଙ୍କ ପଞ୍ଚାୟତରେ ପାଲଟାଣି ଜୀବନ ବିତାଉଥିବା 85 ବର୍ଷୀୟ ଫକୀର ସେଠୀଙ୍କୁ ଦେଖନ୍ତୁ ତାଙ୍କର ବି ଦୁନିଆରେ କେହି ନାହାନ୍ତି ହେଲେ ଘର ପାଇଁ କହିଲେ ସରପଞ୍ଚ କହୁଛନ୍ତି ଫକୀର ଆଉ କେତେଦିନ ବଞ୍ଚିବ ତାଙ୍କର କ'ଣ ଘର ଆବଶ୍ୟକ ଏପରିକି ରାସନ କାର୍ଡ଼ ଓ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ବୃଦ୍ଧ ଅଳିଏ ଖାଇ ଅଳିଏ ଉପାସ ରହି ବୃଦ୍ଧ ଫକୀର କେମିତି ଜୀବନ ବିତାଉଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ ଆଉ ତୁମର କ'ଣ ହେବ ତୁମେ ତ ବୁଢ଼ା ହେଲଣି ଆଉ କେହି କାଳେ ବଞ୍ଚିବ ତୁମ ପାଇଁ କାହିଁ କରାଯିବ ମାଗିଯାଇଛି ଚଳୁଛି ଦିନରେ ବକ୍ତେ ଖାଇକି ଚଳୁଛି ସକାଳ ବେଳେ ମୁଢି ଟିକେ ଚା ଟିକେ ପିଏ ରାତିକି କିଛି ନା ଗାଧୁଆଳେ ଗୋଟେ ଭାତ ଖାଏ ଡକ୍ୟୁମେଣ୍ଟ ନେଲେ ଯେ କହିଲେ ତୁମକୁ ଇନ୍ଦିରା ଆବାସ ଆସିବ ତୁମ ନାଁରେ ନେଲେନି ତୁମର 2016 ନେଲେନି ଏପର୍ଯ୍ୟନ୍ତ ମୋ କୁଡ଼ିଆ ଆସିଲି ସରପଞ୍ଚ ସବୁ ଡକ୍ୟୁମେଣ୍ଟ ଜେରେସ୍ ଦିଆ ସରିଛି ସମସ୍ତଙ୍କୁ ସେହିପରି ପଦିନୀପାଳ ପଞ୍ଚାୟତର ବିଧବା ମହିଳା କବିତା ରଥ 10 ବର୍ଷ ହେବ ସ୍ୱାମୀ ମରିଯିବା ପରେ ଭଙ୍ଗା ଘରେ ଜୀବନ ବିତାଉଛନ୍ତି ତଥାପି ଆବାସ ତାଙ୍କ ପାଇଁ 7 ସପନ ଗାଁର ଦିବ୍ୟାଙ୍ଗ ଯୁବକ ତପନ ମଲ୍ଲିକ 25 ବର୍ଷୀୟ ଏହି ଦିବ୍ୟାଙ୍ଗକୁ ନା ଆଜି ଯାଏ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳୁଛି ନା ଘର ଖଣ୍ଡେ କି ଭତ୍ତା ମିଳୁଛି କେବଳ ତପନ ନୁହନ୍ତି ସତ୍ୟଭାମା ସେଠୀଙ୍କ 25 ବର୍ଷୀୟ ଦିବ୍ୟାଙ୍ଗ ଝିଅ ପ୍ରତିମା ସେଠୀ ନିର୍ବାଚନ ସମୟରେ ତାଙ୍କୁ ଗାଁର କୁଜିନେତା ସବୁ ସୁବିଧା ଯୋଗାଇ ଦେବା ସହ କହି ଆଜି ଯାଏ ପ୍ରତିମାଙ୍କୁ ନା ମିଳିଛି ଦିବ୍ୟାଙ୍ଗ ପ୍ରମାଣପତ୍ର ନା ସରକାରୀ ସୁବିଧା ପଞ୍ଚାୟତର ଅଧିକାଂଶ ଘର ଚାଳ ଛପର ଦିନବେଳା ସୂର୍ଯ୍ୟ କିରଣ ଦିଶୁଥିବା ବେଳେ କାନ୍ଥ ଭାଙ୍ଗି ଅବସ୍ଥା ଖରାପ ଏଠି ପ୍ରଶ୍ନ ଉଠୁଛି ଯଦି ଏମାନେ ଆବାସ ପାଇବାକୁ ଯୋଗ୍ୟ ନୁହନ୍ତି ତାହେଲେ ପ୍ରକୃତ ଯୋଗ୍ୟ କିଏ କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ସହ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।